କେନ୍ଦୁଝର ଜିଲ୍ଲା ଗଟଗାଁ ବ୍ଲକକୁ ଅଚାନକ ଭାବେ 5T କେନ୍ଦୁଝର ନୋଡାଲ ଅଫିସର ମୋନା ଶର୍ମା ପରିଦର୍ଶନରେ ଆସି ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ସ୍କୁଲ ଓ ଉନ୍ନୟନମୂଳକ କାମ ସମୀକ୍ଷା କରିଛନ୍ତି। ଶ୍ରୀମତୀ ଶର୍ମା ପ୍ରଥମେ ତାରିଣୀ ଦର୍ଶନ କରିବା ପରେ ଗଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନତା ସହ ରୋଗୀ ସେବା କ୍ଷେତ୍ରରେ ତତ୍ପରତାକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ତେବେ ଡାକ୍ତର ଅଭାବ କାରଣରୁ ରୋଗୀ ସେବାରେ ବାଧା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ନୋଡାଲ ଅଫିସରଙ୍କ ନଜରକୁ ଆଣିଥିଲେ। ତେବେ ଜିଲ୍ଲାପାଳ ଖଣିଜ ପାଣ୍ଠିରୁ ଅଧିକ ଦରମାରେ ଡାକ୍ତର ନିଯୁକ୍ତି କରାଇବା କ୍ଷମତା ଦିଆଯାଇଛି ବୋଲି ପ୍ରକାଶ କରିବା ସହ ଏହି ସମସ୍ୟାକୁ ପ୍ରାଥମିକତା ଦେଇ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ କଥା ଯେ ବି ମାନେ କେଉଁଝର ଜିଲ୍ଲାରେ ଆସିକି ବି ଭଲ ଲାଗୁଛି ଆଉ ଯୁଆଡ଼େ ଗଲେ ଭଲ ଲାଗୁଛି କି ଗଭର୍ଣ୍ଣମେଣ୍ଟର କେତେଟା ସ୍କିମ୍ ବହୁତ ସଚେତନତା ହୋଇଯାଇଛି, ଲୋକମାନେ ତାଙ୍କୁ କ'ଣ ପାଇବା କଥା ଜାଣିଯାଇଛନ୍ତି। ତ ସେଥିପାଇଁ ଆମେ ଦେଖୁଛୁ ପ୍ରାୟ କେଉଁଠି ବି ଯେଉଁଠି ବି ପଚାରିଦେଲେ ବାର୍ଦ୍ଧିକ ଭତ୍ତା ମିଳୁଛି, ସମସ୍ତେ କହୁଛନ୍ତି ମିଳୁଛି, ଚାଉଳ ମିଳୁଛି, ଯେଉଁଠି ଯେଉଁଠି ବି ଗଲେ ଚାଉଳ ମିଳୁଛି ମିଳୁଛି, କିଛି ସେମିତି କାହାର ବି କମ୍ପ୍ଲେଣ୍ଟ ଆସୁନି କି ଆମେ ପାଉନି। ସେମିତି ଆଙ୍ଗନବାଡ଼ି ସେଣ୍ଟର କେତେଟା ମୁଁ ଗଲି, ସେଇଠି ବି ମାଆମାନଙ୍କୁ ପଚାରିଲି ମମତାର ଟଙ୍କା ପାଉଛନ୍ତି କି ନାହିଁ, କେତେଟା ଯାହାର ଛୋଟ ଛୁଆ ତାଙ୍କ ସାଙ୍ଗରେ କଥା ହେଲି, ସେ ମମତା ଟଙ୍କା ସମସ୍ତେ ମମତା ସ୍କିମ୍ ବିଷୟରେ ଜାଣୁଛନ୍ତି, ମମତାର ଟଙ୍କା ପାଉଛନ୍ତି, ଆଙ୍ଗନବାଡ଼ି ସେଣ୍ଟରରେ ପିଲାମାନେ ଖାଇବାକୁ ପାଉଛନ୍ତି। ଅଙ୍ଗନବାଡ଼ି ୱାର୍କର ବି କହିଲେ କି ତାଙ୍କୁ ଯେଉଁ 3 ମାସରେ ଟଙ୍କା ଦରକାର ଅଛି ସେ ତାଙ୍କୁ ଟଙ୍କା ଟାଇମ୍ରେ ମିଳିଯାଉଛି, ରାନ୍ଧିକି ପିଲାମାନଙ୍କୁ ଦିଆହେଉଛି, ମାଆମାନେ ଟେକ୍ ହୋମ୍ ରାସନ ନେଉଛନ୍ତି। ଆଉ ଏଇଠି ତ ମାନେ ଇଭନ୍ ଅଣ୍ଡା କଥା ମୁଁ ଯେମିତି ପଚାରିଲି ଅଙ୍ଗନବାଡ଼ି ସେଣ୍ଟରରେ, ସୋ ସପ୍ତାହରେ 3 ଥର ଦେବା ମାନେ ଦିଆହେଉଛି, ତ ସେମାନେ ସ୍ୟାଟର୍ଡ଼େକୁ ଆସିକରି ଗୋଟିଏ ସିଝେଇକି ଖାଉଛନ୍ତି, 2ଟା ନେଇକି ଯାଉଛନ୍ତି, ତ ସେଇଟା ଭଲ ଲାଗିଲା। ତାପରେ ଇଭନ୍ MDMରେ ଅଣ୍ଡା ପ୍ରତିଦିନ ଦିଆହେଉଛି, ଏଇଠି ବି ପଚାରିବା ମାନେ କଥା ହେଲି କେବେ ପାଉଛ, ମୁଁ କହିଲି ଗୋଟେ ଦିନ ପାଉଛୁ, ସେ କହିଲେ ନାଇଁ ଆମକୁ ସବୁଦିନ ମେଳା ହେଉଛି। ଗୋଟିଏ ଝିଅ ଖାଉନଥିଲା, ମୁଁ କହିଲି ତୁମେ କାହିଁକି ନେଲନି, ତ କ'ଣ ଅଜା କିଛି ଘରେ ଅସୁବିଧା ହେଇଥିଲା, ସେ ବିସ୍କିଟ୍ ପାଇଥିଲା, ତ ସେଇଟା ବି ନିଜେ ଦେଖିଲି କି ଯେଉଁ ପିଲାମାନେ ଅଣ୍ଡା ନେଉନାହାନ୍ତି ତାଙ୍କୁ ବିସ୍କିଟ୍ ପ୍ୟାକେଟ୍ ଦିଆହେଲା। ତ ମିଡ୍ ଡେ ମିଲ୍ ବି ପ୍ରାୟ ସବୁ ଜାଗାରେ ପ୍ରାୟ ମାନେ ଯେଉଁଠି ମୁଁ ଗଲି ଖାଉଛନ୍ତି ପିଲା ଖାଉଛନ୍ତି, ଭଲରେ ରନ୍ଧା ହେଉଛି ପାଉଛନ୍ତି। ସିମିଲର୍ଲି ହସ୍ପିଟାଲରେ ଯେଉଁ ଆମେ ଦେଖୁଛୁ ଘଟଗାଁ CHCରେ, ସୋ ସବୁ ପ୍ରକାର ସୁବିଧା, ଡାଇଗ୍ନୋଷ୍ଟିକ୍ ହେଉ କି ହସ୍ପିଟାଲର ସୁବିଧା, କ୍ଲିନ୍ଲିନେସ୍, ୱେଷ୍ଟ ଡିସ୍ପୋଜାଲ୍ ସବୁ ଭଲ ଥିଲା। ଡକ୍ଟରଙ୍କ ଅସୁବିଧା ଅଛି ସେଇଟା ଦୃଷ୍ଟିକୋଣ ହେଲା, ସେଇଟା ଆମେ କହିବୁ। ଇନଫ୍ୟାକ୍ଟ କଲେକ୍ଟରଙ୍କ ପାଖରେ ବି କ୍ଷମତା ଦିଆହେଇଛି କି ଅଧିକା ଟଙ୍କା ଦେଇକରି ବି ଆଡ଼ଭର୍ଟାଇଜ୍ କରିକି ଅଧିକା ଡକ୍ଟରକୁ ଏଙ୍ଗେଜ୍ କରିପାରିବେ, କେତେଟା କରିବିଛନ୍ତି, କିନ୍ତୁ ଘଟଗାଁରେ ଏବେ ବି ଜଣେ ଡକ୍ଟର ମୁଁ ଦେଖିଲି, ଆଉ ଅଧିକା ଡକ୍ଟର ଦରକାର ଅଛି, ମୁଁ ଏଇଟା ଫିଡ଼ବ୍ୟାକ୍ ହେଲ୍ଥ ସେକ୍ରେଟାରୀଙ୍କୁ ବି ଦେବି। ଏହାପରେ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ହୋଇଥିବା ଇନ୍ଦିରା ଆବାସ ଗୃହ ଓ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା କମ୍ୟୁନିଟି ସେଣ୍ଟର କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଟେରାକଟା ଦ୍ୱାରା ଆତ୍ମନିର୍ଭରଶୀଳ ହୋଇଥିବା ହଳଦରପୁର ଗ୍ରାମର ମହିଳାମାନଙ୍କର କାରୁକାର୍ଯ୍ୟ ଦେଖିଥିଲେ। ମହିଳାମାନେ ନୂତନ କରି ପାଇଥିବା ଇଲେକ୍ଟ୍ରି ଦ୍ୱାରା ଚାଳିତ ଚକି ଚଲାଇବା ପାଇଁ ଓ ଟେରାକଟା ସାମଗ୍ରୀ ପଡ଼ିବା ପାଇଁ ସୋଲାର ବ୍ୟବସ୍ଥା କରାଇବା ପାଇଁ ଶ୍ରୀମତୀ ଶର୍ମାଙ୍କୁ ଗୁହାରି କରିଥିଲେ। ସାର୍, ଆମେ ଆଗରେ ଯେଉଁ ହାତରେ କରୁଥିଲୁ ସେ ହାତର ଜିନିଷ ଆମକୁ ବହୁତ ପରିଶ୍ରମ ଲାଗୁଥିଲା, ଏନା ତେଣୁକରି ଆମେ କହିଲୁ ସାର୍ଙ୍କୁ ଯେ ଆମକୁ ଇଲେକ୍ଟ୍ରି ଚକ ମିଳୁ, ଇଲେକ୍ଟ୍ରି ଚକ ମିଳିଲେ ଆମେ ଆଉ ଅଧିକ କିଛି ଜିନିଷ ତିଆରି କରିପାରିବୁ, ତେଣୁକରି ସାର୍ ଆମକୁ ଇଲେକ୍ଟ୍ରି ଚକ ଦେଲେ ଆମେ ଏଇ ଇଲେକ୍ଟ୍ରି ଚକ ଯେଉଁ ଜିନିଷ ଗୁଡ଼ା ତିଆରି କରିମୁ ଆମେ କେଉଁଥିରେ ପୋଡ଼ିମୁ, ତେଣୁକରି ସାର୍ଙ୍କୁ ଆମେ କହୁଛୁ ଯେ ଇଲେକ୍ଟ୍ରି ଚୁଲା ଗୋଟେ ଦେଉଛୁ, ଦେନେ ସୋଲାର ଚୁଲା ଦିଅନ୍ତୁ କିମ୍ବା ଇଲେକ୍ଟ୍ରି ଚୁଲା ଚୁଲା 2ଟାଙ୍କ ଦେନେ ଆମେ କିଛି ସେଠି ଜିନିଷ ପୋଡ଼ିପାରିବୁ। ଏଇଥିରେ କ'ଣ କି ଇଲେକ୍ଟ୍ରି ଚୁଲା ଦେନେ ଆମକୁ କେତେବେଳେ କରେଣ୍ଟ ରହୁଛି କେତେବେଳେ ନାହିଁ ଆମେ ହଇରାଣ ହେଇଯିବୁ, ତେଣୁକରି ଆମକୁ ସୋଲାର ଚୁଲା ଗୋଟେ ଦେନେ ଆମ ପାଇଁ ସୁବିଧା ହୁଅନ୍ତା। ଏଥିସହିତ ସ୍ଥାନୀୟ ଅଞ୍ଚଳର ପାଣି ସମସ୍ୟା ଅବଗତ ହେବା ପରେ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ବୁଲି ଦେଖିବା ସହ ଦେହୁରୀପଶି ଆଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ପହଞ୍ଚିଥିଲେ। ପିଲାମାନଙ୍କ ଖାଦ୍ୟ ରୁଟିନ୍ ବୁଝିବା ସହ ପିଲାମାନଙ୍କ ପାଇଁ ହୋଇଥିବା ମଧ୍ୟାହ୍ନ ଭୋଜନ କରିଥିଲେ। ପୁରୁଣା ରୋଷେଇ ଘର ସ୍କୁଲ ପରିସର ସ୍ୱଚ୍ଛତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏକ ନୂତନ ରୋଷେଇ ଘର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟର ଭିତ୍ତିଭୂମି ବଢ଼ାଇବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ପରିଦର୍ଶନରେ 5T ନୋଡାଲ ଅଫିସର ବିଭିନ୍ନ ସ୍କୁଲ ଆଶ୍ରମମାନ ବୁଲି ଦେଖିଥିଲେ। ଏନେଇ ଘଟଗାଁ ବ୍ଲକର ପ୍ରତିଟି ବିଦ୍ୟାଳୟ ନୋଡାଲ ଅଫିସରଙ୍କ ଗସ୍ତକୁ ନେଇ ସଜାଗ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।